ନମସ୍କାର। ଆଜି ଆମେ କଥା ହେବା ମିଥୁନ ରାଶି ବିଷୟରେ, ଆଉ ଖାସ କରି ଅକ୍ଟୋବର 2025 ମାସଟି ସେମାନଙ୍କ ପାଇଁ କେମିତି ରହିବ। ଦେଖନ୍ତୁ, ଆଷ୍ଟ୍ରୋ ଡାଏରୀର ବିଶ୍ଳେଷଣ କହୁଛି ଯେ ଏହି ମାସଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଏମିତିକି ଗୋଟେ ପଟେ ବଡ଼ ଧରଣର ଆର୍ଥିକ ଲାଭର ସମ୍ଭାବନା ଅଛି ତ ଅନ୍ୟପଟେ ସମ୍ପର୍କରେ ଗଭୀର ସଙ୍କଟ ବି ଆସିପାରେ। ତେବେ ଚାଲନ୍ତୁ, ଏହି ଭବିଷ୍ୟବାଣୀ ଭିତରକୁ ଯାଇ ଦେଖିବା ପ୍ରକୃତିରେ କ'ଣ ସବୁ ଘଟିପାରେ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏହି ମାସରେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ସେହି ତିନୋଟି ବଡ଼ ଘଟଣା କ'ଣ ହୋଇପାରେ? ମାନେ କେଉଁଠି ଲାଭ ମିଳିବ ଆଉ କେଉଁଠି ସାବଧାନ ରହିବାକୁ ପଡ଼ିବ? ଆସନ୍ତୁ, ଏହି ରହସ୍ୟ ଉପରୁ ପର୍ଦ୍ଦା ଉଠାଇବା। ହଁ, ଗୋଟିଏ କଥା ସ୍ପଷ୍ଟ କରିଦେବା ଭଲ ଯେ ଏଇଟା କୌଣସି ସାଧାରଣ ମାସ ନୁହେଁ। ଆମେ କଥା ହେଉଛେ ଏକ ବହୁତ ବଡ଼ ପରିବର୍ତ୍ତନ ବିଷୟରେ। ଗ୍ରହମାନଙ୍କର ଯେଉଁ ଚଳନ ରହିଛି, ତାହା ସିଧାସଳଖ ସଂକେତ ଦେଉଛି ଯେ ଜୀବନର ପ୍ରାୟ ସବୁ ଦିଗରେ କିଛି ନା କିଛି ବଡ଼ ଧରଣର ପରିବର୍ତ୍ତନ ଆସିବାକୁ ଯାଉଛି। ଠିକ୍ ଅଛି। ତେବେ ଏହି ପରିବର୍ତ୍ତନଗୁଡ଼ିକୁ ଭଲ ଭାବରେ ବୁଝିବା ପାଇଁ ଆମକୁ ଏହି ମାସର କିଛି ଖାସ୍ ତାରିଖ ଉପରେ ନଜର ପକାଇବାକୁ ହେବ। ଚାଲନ୍ତୁ ଦେଖିବା ସେହି ସମୟରେଖାକୁ। ତେବେ ଦେଖନ୍ତୁ, ମାସର ଆରମ୍ଭ ହେଉଛି ଅକ୍ଟୋବର 5 ତାରିଖ ପରଠାରୁ, ଯେତେବେଳେ ବୃହସ୍ପତିଙ୍କ ପ୍ରଭାବ ଦେଖିବାକୁ ମିଳିବ। ଆଉ ଏଇଠୁ ହିଁ ବଡ଼ ପରିବର୍ତ୍ତନର ଆରମ୍ଭ। କିନ୍ତୁ ଅକ୍ଟୋବର 17 ତାରିଖ ପର୍ଯ୍ୟନ୍ତ ଟିକେ ସାବଧାନ ରହିବାକୁ ପଡ଼ିବ। ଏହି ସମୟରେ କୌଣସି ବି ନିଷ୍ପତ୍ତି ବହୁତ ଭାବିଚିନ୍ତି ନେବାକୁ ହେବ। ଆଉ ତାପରେ 17 ତାରିଖ ପରଠୁ ସ୍ଥିତି ବଦଳିବ, ସବୁକିଛି ଭଲ ଦିଗକୁ ଯିବ। ଆଉ ହଁ, ଗୋଟିଏ ତାରିଖକୁ ବିଲକୁଲ ଭୁଲିବେନି, ସେଟା ହେଉଛି ଅକ୍ଟୋବର 18। ଏହି ଦିନ କିଛି ବଡ଼ ଆର୍ଥିକ ଘଟଣା ଘଟିପାରେ। ଆଚ୍ଛା, ଏବେ ଆସିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ, କ୍ୟାରିୟର ଆଉ ଟଙ୍କା ପଇସା। ଏହି ମାସରେ ଏହି ଦୁଇଟି କ୍ଷେତ୍ରରେ କ'ଣ ହେବାକୁ ଯାଉଛି? ମୁଁ କହିବି, ଏଠି କାହାଣୀରେ ଗୋଟେ ବଡ଼ ଟ୍ୱିଷ୍ଟ ଅଛି, କାରଣ ଏଠି ବଡ଼ ପୁରସ୍କାର ବି ଅଛି ଆଉ ବଡ଼ ଆଶଙ୍କା ବି। ଦେଖନ୍ତୁ, ଏହା ଏକ ପ୍ରକାର ଦୋ ଚକି ଭଳି ପରିସ୍ଥିତି। ଗୋଟିଏ ପଟେ ଗୋଟିଏ ଛୋଟ ଭୁଲ ପାଇଁ ବି ସମ୍ମାନହାନି ହୋଇପାରେ, ଏମିତିକି କଥା ଆଇନଗତ ମାମଲା ପର୍ଯ୍ୟନ୍ତ ବି ଯାଇପାରେ। କିନ୍ତୁ ଯଦି ସବୁକିଛି ଠିକ୍ ଭାବେ କରାଯାଏ, ତେବେ ବ୍ୟବସାୟରେ, ବିଶେଷ କରି ଭାଗିଦାରୀ କାମରେ ବହୁତ ବଡ଼ ସଫଳତା ମିଳିବାର ସମ୍ଭାବନା ରହିଛି। ସତ କହିବାକୁ ଗଲେ ଏହା ହେଉଛି ହାଇ ରିସ୍କ ହାଇ ରିୱାର୍ଡର ସମୟ। ଆଉ ଏହିସବୁ ଆଶଙ୍କା ଭିତରେ ଗୋଟିଏ ବାକ୍ୟ ସବୁଠୁ ବଡ଼ ଆଶା ଦେଉଛି, ଆଉ ସେଟା ହେଉଛି ବଡ଼ ଧରଣର ଆର୍ଥିକ ଲାଭ ହେବାର ପ୍ରବଳ ସମ୍ଭାବନା ରହିଛି। ବାସ୍, ଏହି ଗୋଟିଏ କଥା ହିଁ ପୁରା ମାସର ସବୁଠୁ ବଡ଼ ପଜିଟିଭ୍ ପଏଣ୍ଟ। ଆଉ ସେହି ବଡ଼ ଆର୍ଥିକ ଲାଭ ପାଇଁ କେଉଁ ତାରିଖଟି ଖାସ୍? ସେଇଟା ହେଉଛି ଅକ୍ଟୋବର 18। ଏହି ତାରିଖଟିକୁ ଭଲ ଭାବରେ ମନେ ରଖିବାକୁ ହେବ, କାରଣ ସବୁ ସଂକେତ ସେହି ଦିନ ଆଡ଼କୁ ହିଁ ଇଶାରା କରୁଛି। ତେବେ କ୍ୟାରିୟର ଆଉ ଟଙ୍କା ପଇସା କଥା ତ ଜାଣିଲେ, ଏବେ ଆସନ୍ତୁ କଥା ହେବା ଜୀବନର ଆଉ ଏକ ସମ୍ବେଦନଶୀଳ ଦିଗ ବିଷୟରେ। ସେଇଟା ହେଉଛି ସମ୍ପର୍କ ଆଉ ପାରିବାରିକ ଜୀବନ। ଏଠାରେ ବି ପାଗ ଟିକେ ମିଶାମିଶି ରହିବ, ମାନେ କେଉଁଠି ଖରା ତ କେଉଁଠି ମେଘ। ଭଲ ଖବର ହେଉଛି, ବୈବାହିକ ଜୀବନରେ ମଧୁରତା ବଢ଼ିବ, ଖାସ୍ କରି ଅକ୍ଟୋବର 17 ପରେ। ପରିବାରରେ ବି ଶାନ୍ତିର ବାତାବରଣ ରହିବ। କିନ୍ତୁ ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଚେତାବନୀ ରହିଛି। ଏଠାରେ ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା ହୋଇପାରେ। ଆଉ ଏଇଠି ଆସୁଛି ଏହି ମାସର ସବୁଠାରୁ ବଡ଼ ଆଉ ସବୁଠାରୁ ଗମ୍ଭୀର ଚେତାବନୀ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଏକ କଠୋର ସତର୍କବାଣୀ ଦିଆଯାଇଛି। ହଁ, ସୂତ୍ର ସିଧାସଳଖ କହୁଛି, ପ୍ରେମ ସମ୍ପର୍କରେ ଏକ ବିଚ୍ଛେଦ ଘଟିପାରେ। ଏହା ବାସ୍ତବରେ ଏକ ବହୁତ ବଡ଼ କଥା ଆଉ ଏହି ମାସର ସବୁଠାରୁ କଠିନ ଆହ୍ୱାନ ବି ହୋଇପାରେ। ଠିକ୍ ଅଛି, ସମ୍ପର୍କ ବିଷୟରେ ଏହି ଗମ୍ଭୀର କଥା ପରେ ଏବେ କିଛି ଭଲ ଖବର ଆଡ଼କୁ ନଜର ପକାଇବା, କାରଣ ସମ୍ପତ୍ତି, ପାଠପଢ଼ା ଆଉ ସନ୍ତାନ କ୍ଷେତ୍ରରେ କିଛି ଭଲ ସଂକେତ ବି ମିଳୁଛି। ଦେଖନ୍ତୁ, ଏଠାରେ କିଛି ଆଶ୍ୱସ୍ତି ମିଳିବ। ଅକ୍ଟୋବର 17ର ପରେ ଜମି କିମ୍ବା ଗାଡ଼ି କିଣିବା ପାଇଁ ସମୟ ବହୁତ ଭଲ। ପାଠପଢ଼ା କ୍ଷେତ୍ରରେ ବି ସଫଳତା ମିଳିବାର ଯୋଗ ରହିଛି। ଆଉ ଯେଉଁମାନେ ସନ୍ତାନ ପାଇଁ ଯୋଜନା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ଆସିପାରେ। ତେବେ ଏତେ ସବୁ ଭଲ ଆଉ ମନ୍ଦ ଭିତରେ ବାଟ କ'ଣ? ଏହିସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ କ'ଣ କରାଯାଇପାରେ? ଭଲ କଥା ହେଉଛି, ଏଥିପାଇଁ ଏକ ବହୁତ ସରଳ ଉପାୟ ବିଷୟରେ କୁହାଯାଇଛି। ଆଉ ସେହି ଉପାୟଟି ଏତେ ସରଳ ଯେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ବାସ୍, ପ୍ରତିଦିନ ସନ୍ଧ୍ୟା ସମୟରେ ଘରେ ଗୋଟିଏ ଦୀପ ଜାଳିବାକୁ ପଡ଼ିବ। ଏହା ଦେଖିବାକୁ ଏକ ଛୋଟ କାମ ହୋଇପାରେ, କିନ୍ତୁ ଏହା ସକାରାତ୍ମକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଏତେ ବଡ଼ ବଡ଼ ଆହ୍ୱାନ ପାଇଁ ମାତ୍ର ଏତିକି ସରଳ ଏକ ଉପାୟ। ଏଥିରୁ ଏହା ହିଁ ଜଣାପଡ଼ୁଛି ଯେ ବେଳେବେଳେ ବଡ଼ ସମସ୍ୟାର ସମାଧାନ ବହୁତ ଛୋଟ ଛୋଟ କାମରେ ହିଁ ଥାଏ। ତେବେ ଶେଷରେ ପୁରା ମାସର ମୁଖ୍ୟ କଥାଗୁଡ଼ିକ ମନେ ପକେଇଦେବା। ପ୍ରଥମତଃ, ଅକ୍ଟୋବର 18 ତାରିଖ ଆଖପାଖରେ ଏକ ବଡ଼ ଆର୍ଥିକ ଲାଭର ସୁଯୋଗ ଅଛି। ଦ୍ୱିତୀୟରେ, ପ୍ରେମ ସମ୍ପର୍କରେ ବହୁତ ସତର୍କ ରହିବାକୁ ପଡ଼ିବ। ଆଉ ତୃତୀୟରେ, ଅକ୍ଟୋବର 17 ପରେ ସମ୍ପତ୍ତି କିଣିବା କିମ୍ବା ପାଠପଢ଼ା କ୍ଷେତ୍ରରେ କିଛି ନୂଆ କରିବା ପାଇଁ ସମୟ ବହୁତ ଭଲ। ତେବେ ଏହି ସବୁ ସୂଚନା ପାଇବା ପରେ ଗୋଟିଏ ପ୍ରଶ୍ନ ମନକୁ ଆସୁଛି, ଏହି ଭବିଷ୍ୟବାଣୀଗୁଡ଼ିକ ଆଗାମୀ ମାସର ଯୋଜନାକୁ କେତେ ମାତ୍ରାରେ ପ୍ରଭାବିତ କରିପାରେ? ଏହି ପ୍ରଶ୍ନ ସହିତ ଆଜିର ଏହି ଚର୍ଚ୍ଚାକୁ ଏଇଠି ଶେଷ କରିବା।